ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିବେ। ଆଜି ଆପଣମାନଙ୍କୁ ଗୁଣପୁରର ଓଲ୍ଡ ବସଷ୍ଟାଣ୍ଡର ଗୋଟେ ମନ୍ଦିର ଅଛି, ଆପଣଙ୍କୁ ଦେଖେଇବି। ବହୁତ ପୁରାତନ, ମାନେ ମୁଁ ସେ ମନ୍ଦିରର ନାଁ କ'ଣ ଜାଣିନି, କିନ୍ତୁ ଆପଣଙ୍କୁ ଦେଖେଇବି। ଭଲ ମନ୍ଦିରଟିଏ, ଆପଣମାନେ ବି ସେ ମନ୍ଦିରକୁ ଆସନ୍ତୁ ଦର୍ଶନ କରିବାକୁ। ନିଶ୍ଚୟ ଟିକେ ଆପଣମାନେ ଟିକେ ରୁହନ୍ତୁ ସମୟ ଧରି। ମୁଁ ପୁରା ଭିଡ଼ିଓ ପୁରା କରିନି, କିନ୍ତୁ ଭିଡ଼ିଓ ଅଳ୍ପ କରିଛି, କାରଣ ମୁଁ ଯାଇଥିଲି 12:30 ବାଜିଲାଣି। 12ଟା, ହଁ 12:30 ହେଇଗଲା। ଦେଖିଲି ମନ୍ଦିରଟା ଖୋଲା ଅଛି, କିଛି ଲୋକ ଅଛନ୍ତି, କିନ୍ତୁ ପୂଜାରୀ ନଥିଲା। ସେଥିପାଇଁ ମୁଁ ବାହାରୁ ଭିଡ଼ିଓ କରିକି ପଳେଇ ଆସିଛି। ଦେଖନ୍ତୁ ପୁରା ଭିଡ଼ିଓ ତ ମୁଁ କରିନି, ଅଳ୍ପ ଭିଡ଼ିଓ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ କରିବେନି, ଆପଣମାନଙ୍କୁ ଅନୁରୋଧ କରୁଛି।